ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ହୋଲି ଉତ୍ସବ ମନାଇଲା ଦେବଦୀପ ଫାଉଣ୍ଡେସନ। ରଙ୍ଗର ପର୍ବ ହୋଲି ପାଇଁ ଏବେ ଗାଁଠାରୁ ସହର ଯାଏ ଉତ୍ସବ ମୁଖର ହୋଇଉଠିଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ହୋଲି ଉତ୍ସବ ପାଳନ କରାଯାଉଥିବା ବେଳେ ବାଲେଶ୍ୱରର ଅନ୍ୟତମ ସାମାଜିକ ସଂଗଠନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ସହରର ମିଶନ ପଡ଼ିଆରେ ଥିବା ଭିନ୍ନକ୍ଷମ କଲ୍ୟାଣ ପ୍ରତିଷ୍ଠାନରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଗଠନର ଅଧ୍ୟକ୍ଷ ରଶ୍ମିରେଖା ନାୟକ ଏବଂ ଯୁବ ସଂଗଠକ ଧୀରେ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଯୋଗଦେଇ ପ୍ରତିଷ୍ଠାନର ଅନ୍ତେବାସୀଙ୍କ ସହ ହୋଲି ଖେଳିଥିଲେ। ଏହାସହ ମିଠା ଖୁଆଇ ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ଭାରତୀୟ ସଂସ୍କୃତି ପରମ୍ପରା ମାନ ପ୍ରତ୍ୟେକ ମଣିଷ ଭିତରେ ଆନନ୍ଦ ଭରିବା ସହ ଶ୍ରଦ୍ଧାର ଆଧାରରେ ଏକ ସୁନ୍ଦର ପରିବେଶ ତିଆରି କରିଥାଏ। ଫଗୁ ପର୍ବ ରଙ୍ଗର ପର୍ବ, ମମତାର ପର୍ବ, ଶ୍ରଦ୍ଧା ପ୍ରେମ ଭାଇଚାରାର ପର୍ବ ଭାବେ ପରିଗଣିତ ହୋଇଥାଏ। ସେହିପରି ଏହି ବିଦ୍ୟାଳୟର ଅନ୍ତେବାସୀଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଦେବଦୀପ ଫାଉଣ୍ଡେସନ ଆୟୋଜନ କରିଥିବା ହୋଲି ଉତ୍ସବକୁ ବିଧାୟକ ଶ୍ରୀ ଦାସ ସ୍ୱାଗତ କରିଥିଲେ। ମୁଁ ଆଜିକା ସର୍ବପ୍ରଥମେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି। ଦେବଦୀପ ଫାଉଣ୍ଡେସନ ତରଫରୁ ଆଜି ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନଷ୍ଟିଚ୍ୟୁଟରେ ଦିବ୍ୟାଙ୍ଗ ପିଲାଙ୍କ ସହିତ ଗୋଟେ ଆଜି ନିହାତି ସୁଯୋଗ ମିଳିଛି ଆମମାନଙ୍କୁ ହୋଲି ଖେଳିବା ପାଇଁ। ବିଭିନ୍ନ ସାମାଜିକ ବ୍ୟବସ୍ଥା ଭିତରେ ପିଲାମାନେ ସେ ସୁଯୋଗ ପାଆନ୍ତିନି ବିଭିନ୍ନ ତ୍ୟୋହାରକୁ ସେଲିବ୍ରେଟ୍ କରିବା ପାଇଁ। ତ ଏହି ପରିପ୍ରେକ୍ଷୀରେ ମୁଁ ଦେବଦୀପ ଫାଉଣ୍ଡେସନ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେଇ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ନେଇକି ଆୟୋଜନ କରନ୍ତି, ଦିବ୍ୟାଙ୍ଗ ପିଲାଙ୍କୁ ନେଇକି ଆୟୋଜନ କରନ୍ତି। ତ ଆଶା କରିବି ଯେଉଁ ବାର୍ତ୍ତା ଆଜି ଦିବ୍ୟାଙ୍ଗ ଫାଉଣ୍ଡେସନ ଦେଇଛନ୍ତି, ଆଗାମୀ ଦିନରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏଇ ଜାଗାକୁ ଆସିବା ଦରକାର। ଏଇ ଦିବ୍ୟାଙ୍ଗ ପିଲାଙ୍କ ସହିତ ବିଭିନ୍ନ ପର୍ବପର୍ବାଣି ଆମେ ଯଦି ପାଳିବୁ, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଖୁସି ହେବ ଏବଂ ସେମାନେ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆଶା କରିବି ଯେଉଁ ସୁସ୍ଥ ବାଲେଶ୍ୱର ଗଠନ ପାଇଁ ଆମେ ସମସ୍ତଙ୍କ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ଆଜି ଦେବଦୀପ ଫାଉଣ୍ଡେସନ ଗୋଟେ ମାର୍ଗଦର୍ଶକ ହେଇଛି। ଆଗାମୀ ଦିନରେ ପିଲାଙ୍କର ସହାୟତା ପାଇଁ ଆମେ ସମସ୍ତ ପ୍ରକାର କାମ କରୁଛୁ ଆଉ ଭଲ ଭାବରେ କରିବୁ। ପ୍ରତିବର୍ଷ ଏହି ସଂଗଠନ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ହୋଲି, ଦୀପାବଳି ଓ ପ୍ରଥମାଷ୍ଟମୀ ଭଳି ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଏ ଏବଂ ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯୁବନେତା ଧୀରେନ ପ୍ରକାଶ କରିଥିଲେ। ପ୍ରତିବର୍ଷ ଆସୁ, ହୋଲି ଯେତେବେଳେ ଆସେ ତା ଗୋଟେ ଦିନ ଦୁଇ ଦିନ ଆଗରୁ ଆମେ ତାଙ୍କ ପାଖରେ ପହଞ୍ଚୁ। ଏ କେବଳ ଭିନ୍ନକ୍ଷମ ଅନୁଷ୍ଠାନ ନୁହେଁ, ବାଳାଶ୍ରମ ଯୋଉ ଅଛି, ବ୍ଲାଇଣ୍ଡ ସ୍କୁଲ ଅଛି, ସେମାନଙ୍କ ସାଙ୍ଗରେ ଆମେ ହୋଲି ସେଲିବ୍ରେସନ କରୁ। ସେମାନେ ଅପେକ୍ଷା କରୁଛନ୍ତି କୋଉ ଦିନ ଆମେ ଆସିବୁ, ତାଙ୍କ ସାଙ୍ଗରେ ହୋଲି ଖେଳିବୁ, ମିଠା ସେମାନଙ୍କୁ ମିଠା ଦେଉ। ଆଉ ଇଏ ଯୋଉ ଖୁସି ମୁଁ ଭାବୁଛି ଆଉ କୋଉଠି ମିଳିବନି। ଆପଣ ଦେଖୁଥିବେ ସେମାନେ କେତେ ଖୁସି ହଉଥିଲେ, ରଙ୍ଗ ଖେଳୁଥିଲେ, ଯୋଉମାନେ ମାନେ ଦେଖିପାରୁନାହାନ୍ତି ସେମାନେ ବି ଫିଲ୍ କରୁଥିଲେ। ଏ ଖୁସିର ମୁଁ ବର୍ଣ୍ଣନା କରିବା ମୁସ୍କିଲ ମୋ ପାଇଁ। ଆଜିକା ଦିନରେ କହିବି ସମସ୍ତେ ଏମାନଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଏମାନଙ୍କ ସାଙ୍ଗରେ ପ୍ରତି ସମସ୍ତେ ଆସନ୍ତୁ, ଏମାନେ ଯୋଉ ବି ପର୍ବପର୍ବାଣି ଅଛି ଆଙ୍କ ସାଙ୍ଗରେ ସେଲିବ୍ରେସନ କରନ୍ତୁ, ଆଉ ନିଜେ ଖୁସି ହୁଅନ୍ତୁ ଆଉ ଆଙ୍କୁ ବି ଖୁସି ଦିଅନ୍ତୁ। ହୋଲି ଖେଳିବା ପରେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ।